तो ମୁଁ ଅଲରେଡ଼ି ବାହାରି ସାରିଲିଣି। ଏବେ ଆମେ ଇସ୍କନ ମନ୍ଦିର ବାହାରୁଛୁ। ଚାଲନ୍ତୁ ମୁଁ ଯାଇକି ଦେଖାଉଛି। ଦେଖ ମୁଁ ହେଲମେଟ୍ ବି ଧରିଛି। ଏଠି ସଚିନ ଆଉ ତାଙ୍କ ଝିଅ ଠିଆ ହେଇଛନ୍ତି। ଏବେ ଚାଲନ୍ତୁ ଯିବା। ସନ୍ଧ୍ୟାବେଳେ ଟିକେ ଭିଡ଼ ହୁଏ ତ ସେଥିପାଇଁ ଜାମ୍ ରହୁଛି। ଜଷ୍ଟ ଏବେ ଆମେ ଆମ କଲୋନୀରୁ ବାହାରିଲୁ। ଏବେ ଆମେ ରାସ୍ତାରେ ଯାଉଛୁ, ଦେଖିପାରୁଛେ। ଆମେ ସେଠି ଯାଇକି ଆପଣଙ୍କୁ ଜଣାଉଛୁ। ଏଇଠି ଏତେ ବଢ଼ିଆ ସେ ସଜା ହେଇଛି, ଦେଖାହବ ବୋଧେ। ଆକ୍ଚୁଆଲି ସନ୍ଧ୍ୟାବେଳେ ଏରିଆଟା ପୁରା ମସ୍ତ ଲାଗୁଛି। ପୁରା ଲାଇଟ୍ ଦିନ ଟିକେ ସନ୍ଧ୍ୟା ନା ଭଲ ଲାଗୁଛି ନା? पेट्रोल पकेइब कौन जाऊँ मामा गाँ को नुहे इस्कन मंदिर जीवा बुलिक नम करू ठाकुर ना मामा पूरा हिरोइन सचिन आम जा गाड़ी तेल पकड़ा एटा हूँ रूपाली स्क्वायर कौन कौटा कह पापा आसन पापा गाड़ी तेल पकई आसन है सन्ध्या भी जो भी जीव आगे फास्ट प्रथम प्रबल भिड़ जेहेतु सन्ध्या बेलटा प्रबल भिड़ कि ऑफिस करते पूरा गाड़ी पूरा जाम रहे सन्ध्या गोटे बाहर जीव टाइम रखिकी हाथ में जीव ठीक कर यस इस्कन मंदिर सन्ध्या बेले बेले भिड़ रोचे हो ना इस्कन मंदिर पहुंच सारी देखते इस्कन मंदिर पहुंच सारी सचिन एपटे गाड़ी रखा जाइए से गाड़ी ताला पकईक आसते मो मामा बुलूची ये देखु इस्कन मंदिर बाहर पटा लुकटा कौन रख ना ये रखदे पलैया ये रखुच्च रखिदे पलैया मामा रह ना ना ये गोटे पिला चप्पल गोटे खोली पारुनी रही था खोल दूच खोल है रम रखिदे पलैलु पलैलु एडे एड्रे रखी गोटे चप्पल बाहर कौन
কি সুন্দর হয়েছে এটা। মামা কোটা হচ্ছে হবে মামা ଏବେ ପୂଜା ହେଇ ପୂଜା ମ୍ୟାଡ଼ାମ୍ ଧୋଇଲେଣି ଗୋଡ଼ ହାତ। ଏଇ ଅନେଇଲ ଶୁଣ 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 ରାତି ହେଇଯାଉଛି ଏଇପଟୁ ଗୋଟେ ଫଟୋ ଗୋଟେ ଉଠେଇ ସାରିଲେ ଆରେ କିଏ ଉଠେଇ ସାରିଲେ ଚାଲ ଆକୁ ତ ଧରିକି ନିଅ ତମେ ତାକୁ ଛାଡ଼ି ଦେଇ ପଳେଇବ ଏପଟେ ତ ଧରିକି ନବନି। वृंदाय गुरुदेवाय ध्याय केशवस्य कृष्णमभिपते शतनुते जय श्री संध्यान ऋषि जय श्री गोविंदा कृष्ण राम श्री जगन्नाथ बलदेव सुभद्रा देवी कृष्ण कृष्ण हरे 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 राम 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 हरे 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 कृष्ण हरे कृष्ण देखो मंदिर केते सारा लोक परिक्रमा करछन्ती बहुत सुंदर लगे भल लगे परिक्रमा परिक्रमा शेष है
ସେଠି ରହୁନି, ସେଠି ଭଜନ କୀର୍ତ୍ତନ ଶୁଣି ବହୁତ ଭଲ ଲାଗୁଛି। ସେଥିପାଇଁ ଆମେ ପଳେଇ ଆସିଲୁ ଠାକୁରଙ୍କ ପ୍ରସାଦ ପାଇଁ। ଆମେ ଦେଖନ୍ତୁ ମାମା ପଇସା ପକେଇଥିଲେ ବସିବା ଟିକେ। ତ ଆପଣ ବି ସରି ଯେହେତୁ ଭିତରକୁ ମୋବାଇଲ ନେଉନାହାନ୍ତି, ସେଥିପାଇଁ ମୁଁ କିଛି କିଛି ଭିଡ଼ିଓ କରୁଛି, ଆପଣ ଭିଡ଼ିଓରେ ବି ଦେଖିବାକୁ ପାଇବେ। ଗୋଟେ କଥା ହେଲା, ଏଠି ମାନେ ବହୁତ ଭଲ ଲାଗିଲା। ଆସିଲା ପରେ ଗୋଟେ ସନ୍ଧ୍ୟା ଆଳତି ହେଲା, ଭଜନ ହେଲା, ହରିନାମ ନାମ ନେଇକି ବହୁତ ଭଲ ଲାଗିଲା। ଗୋଟେ କଥା ହେଲା, ମାନେ 22-23 ବର୍ଷ ଭିତରେ ମୁଁ କେବେ ହେଲେ ବି ମୁଁ ପୁରୀ ମନ୍ଦିରକୁ ଯାଇନି। ପୁରୀ ମନ୍ଦିର ମୁଁ ଥରେ ଯାଇଥିଲି, ଏମିତି କିଛି ଅସୁବିଧା ହେଇଥିଲା, ମୁଁ ଦୁଆର ମୁହଁରୁ ଫେରିକି ପଳେଇ ଆସିଥିଲି। ଯେତେବେଳେ ଭଜନଟା ସରିଲା, ସେତେବେଳକୁ ମାନେ ଯେତେବେଳେ ଭଜନଟା ସରିଲା, ଯେତେବେଳେ ଠାକୁରଙ୍କ ସ୍କ୍ରିନ୍ଟା ଖୋଲା ହେଲା, ମୋତେ ଏମିତି ଲାଗିଲା କି ସ୍ୱୟଂ ଜଗନ୍ନାଥ ମୋତେ ଦେଖୁଛନ୍ତି। ଆଉ ମୋତେ ବି ବହୁତ ଭଲ ଲାଗିଲା କି ମୁଁ 5-7 ବର୍ଷ ହେଲାଣି ଭୁବନେଶ୍ୱର ଆସିଲିଣି, କେବେ ହେଲେ ମୁଁ ଏ ମନ୍ଦିରକୁ ଆସିନଥିଲି କି ମୁଁ ଦର୍ଶନ କରିନଥିଲି ଠାକୁରଙ୍କୁ। ଆଜି ଫାଷ୍ଟ ଟାଇମ୍ ମୁଁ ଦର୍ଶନ କଲି ଠାକୁରଙ୍କୁ। ମୋତେ ବହୁତ ବି ଭଲ ଲାଗିଲା। ଆଉ କ'ଣ କହିବି, ଯାଉ ଆଜି ମୋର ଠାକୁରଙ୍କର ଆଶୀର୍ବାଦ ଥିଲା କି ମୁଁ ଆଜି ଆସିକି ଆଳତି ସମୟରେ ସନ୍ଧ୍ୟା ଆଳତି କଲି, ହରିନାମ ନେଲି, ଆଉ ଠାକୁରଙ୍କୁ ବି ଦର୍ଶନ କଲି। ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆପଣ ଯଦି ଚାହୁଁଛନ୍ତି କେବେ ହେଲେ ଭୁବନେଶ୍ୱର ଆସୁଛନ୍ତି, ତାହେଲେ ଇସ୍କନ ମନ୍ଦିର ଆସନ୍ତୁ ଥରେ, ସନ୍ଧ୍ୟା ଆଳତି ବେଳେ ବୁଲିକି ଦର୍ଶନ କରିକି ଯାଆନ୍ତୁ। ମୋତେ ବି ଭଲ ଲାଗିଲା, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଲା। ମୁଁ କେବେ ଭାବିନଥିଲି ମୁଁ କେବେ ଏଇ ଆସିବି, ଦର୍ଶନ କରିବି। ମୁଁ 7 ବର୍ଷ ହେଲାଣି ମୁଁ ଭୁବନେଶ୍ୱରରେ ଅଛି, ମୁଁ କେବେ ହେଲେ ଆସିନଥିଲି। ଆଉ ଆଜି ଆସି ମୋତେ ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ ଯିବା ଦେଖିବା, କାରଣ ସଚିନ ବାସି ବାପ ଝିଅ କୁଆଡ଼େ ପଳେଇଲେଣି। ଆଉ ଏବେ ଟିକେ ଯିବା ବାହାରକୁ। ଏବଂ ପଛ ଲୁକ୍ଟା ଦେଖଉଛି ଆପଣଙ୍କୁ, ବହୁତ ସୁନ୍ଦର ହେଇଛି ମନ୍ଦିରଟା। ମନ୍ଦିର ବାହାରଟା, ଏଇଟା ହେଉଛି ତାଙ୍କ ଭିତରଟା। ସେখানে ବାପ ଝିଅ କୁଆଡ଼େ ବୁଲିବାକୁ ଯାଇଛନ୍ତି, କୁଆଡ଼େ ଯାଉଛନ୍ତି କେଜାଣି, ମୁଁ ନିଜେ ବି ଜାଣିନି ସେମାନେ କୁଆଡ଼େ ଯାଉଛନ୍ତି। ବେବି ଶୁଣ ମୋ କଥା ଟିକେ ଶୁଣ ଟିକେ। ଲାଇଫ୍ରେ ଏଇଠି ଶୁଣ ଗୋଟେ କଥା କହିବି, ମୁଁ ଲାଇଫ୍ରେ ମୁଁ ଫାଷ୍ଟ ଟାଇମ୍ ଆଇଲି, ଆଳତି ହେଲା ପରେ ମାନେ ସନ୍ଧ୍ୟାବେଳେ ଆସିକି ଭଜନଟା ଶୁଣିକି ହରିନାମ ନେଲି। ତାପରେ ଯେତେବେଳେ ଠାକୁରଙ୍କ ସ୍କ୍ରିନ୍ ଖୋଲିଲେ, ମୋତେ ଲାଗିଲା କି ସତରେ ମୋତେ ଜଗନ୍ନାଥ ପୁରା ଫ୍ରଣ୍ଟଲି ମୋତେ ଅନେଇଛନ୍ତି କି। ମୋତେ ଏତେ ଭଲ ଲାଗିଲା, ମୋ ଆଖିରୁ ପୁରା ଲୁହ ବାହାରି ପଳେଇ ଆସିଲା। ଆଉ ଇଏ ପେଚ ତ ଖାଲି କାନ୍ଦୁଛି, ଦେଖିକି ଠାକୁରଙ୍କୁ ଦେଖିକି ଖାଲି କାନ୍ଦୁଛି। ତା ବହୁତ ବିରକ୍ତ ଲାଗୁଛି। ଭଜନ ହେଉଛି ତାକୁ ଭଲ ଲାଗିବା କଥା, ସେ ଭଲ ପାଏ, କିନ୍ତୁ ଆସିକି ବୁଲୁଛି। ଖାଇବ ଏଠି ଦେଖ, ଯଦି ପୋଡ଼ ଥିବ ଜାଣି ଟିକେ, ନହେଲେ ମୋତେ ଭଲ ଲାଗୁନାହିଁ ଖାଇବାକୁ। ଖାଇବା ପାଇଁ ଆସୁଛନ୍ତି, ଏଠି କିଛି ମିଳେନି, ମିଠା ମିଠି ଅଛି। ସେ ପୋଡ଼ରୁ ନେଇ ଆସ ଖାଇବା, ନହେଲେ ଅନ୍ୟ କିଛି ଆଣନି ଖାଇବା। ବରା ଖାଇବ, ଆଉ କିଛି ଖାଇବନି? କ'ଣ ହେଲା, ପଳେଇ ଚାଲ। ଇଏ ନାହିଁ, ଛେନାପୋଡ଼ ନାହିଁ। ଛେନାପୋଡ଼ ନାହିଁ ତ ପଳେଇ ଆସ, ଆଉ କିଛି ଖାଇବାକୁ ଇଚ୍ଛା ନାହିଁ। ନା ମୋତେ ଭଲ ଲାଗୁନି, ତ ମିଠା ମିଠି ଖାଇବା ମୋର ଇଚ୍ଛା ହିଁ ନାହିଁ। ଝିଅ ଖାଇବନି, ଝିଅକୁ ଅନ୍ୟ କିଛି ଦେଇଦେବା, ଚାଲ ଯିବା। ଝିଅକୁ ଅନ୍ୟ କିଛି ଦେଇଦେବା, ଚାଲ। ଆଉ କ'ଣ ମିଠା ମିଠି ଖାଇବା ଭଲ ଲାଗୁଛି ତ, ମୋତେ ତ ଆଦୌ ଇଚ୍ଛା ନାହିଁ ମିଠା ମିଠି ଖାଇବାକୁ। ଏଇଟା ଦେଖ, ଏଇଟା ଅନା ଛେନାପୋଡ଼, ଏଇଟା ଛେନାପୋଡ଼। କେତେ ଟଙ୍କା? ଛେନାପୋଡ଼ 35 ଟଙ୍କା, ସେତିକକୁ 35। ଆଣିବ? ହଁ।
झीर कौन बरा सिंगड़ा बापर गोलाप जामुन हमारे छेना पड़ भल अच्छे हमारा खाइबे मामा ठिया की खाइबे चिकन के चिकन सब खा हाथ पाइबनी तार हाथ पाइबनी फिर सेपट तक नहीं है आम भी पड़ोच कौन एथि कि पेट टे भल ना हमें खुलने पिला तो वाह टेस्ट बागे आम यहाँ खोजुचे देखला पाऊना छेनापोड़ा मीठा कम बहुत कम देख टे खाम छेनापोड़ा टेस्ट लगुच भल लाଗୁନି ना ମାନେ ବରା ଭଲ ଲାଗୁଛି କୋଉଟା ଏଠି ଯେତେ ବିକ୍ରି ହେଉଛି 300 ବେଶୀ ଅଏଲ୍ ନାହିଁ ବରା ବରା ଅଏଲ୍ ନାହିଁ କି ମିଠା ମିଠା ବେଶୀ ଚିନି ବେଶୀ ନାହିଁ 19 ପରସେଣ୍ଟ ମିଠା ବରା ଖବର ଖାଇବୁ ଅଏଲ୍ ବି ବେଶୀ ବାଜାରରେ କମ୍ ବାହାରୁଛି ଭଲ ଲାଗୁଛି ଛେନାପୋଡ଼ ବେଶୀ ମିଠା ନାହିଁ ସମସ୍ତେ ଖାଇପାରିବେ ନା ଡାଇବେଟିସ୍ ଲୋକ ବି ତମକୁ କେମିତି ଲାଗୁଛି ଏବେ ଆମେ ପଳେଇ ଆସିଲୁ ବାହାରିକି ଏଠି ଠାକୁର ଫ୍ରଣ୍ଟଟା ବହୁତ ଭଲ ଲାଗିଲା କିନ୍ତୁ ସନ୍ଧ୍ୟାରେ ଆସି ନା ଏବେ ଆମେ ଘରକୁ ଯାଉଛୁ ଗଲେ ପୁଣି ରୋଷେଇ ହବ ନା ନା ଟାଇମ୍ ହେଲାଣି ନା ନା ଘରକୁ ଯାଇକି ତମ ଘରେ ଆସି ପହଞ୍ଚି ଯାଇଛୁ ଆଉ ଆମର ଆସିଲା ବେଳକୁ ରାସ୍ତାରେ ଏଇଟା ପେଟ୍ ସଫା ଗୋଟେ କିଣିକି ଆଣିଲେ ତାପରେ ଯେଉଁମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଆଉ ଯଦି କାହାକୁ ଭିଡ଼ିଓଟା ଭଲ ଲାଗିଲା କମେଣ୍ଟ କରି ନିହାତି ଜଣେ ରହିଲି ନମସ୍କାର ଜଣ କ'ଣ କହିବୁ ମାମୁନୁ ଏଇଠିକା ତୁ ଯେଉଁ ଯାଇଥିଲୁ ଭଲ ଲାଗିଲା ଭଲ ଲାଗିଲା ହଁ ଯେଉଁମାନଙ୍କୁ ଭଲ ଲାଗିଛି କମେଣ୍ଟ କର ଲାଇକ୍ କର ସେୟାର କର ସବସ୍କ୍ରାଇବ୍ କର ରହିଲୁ ନମସ୍କାର ଜୟ ଜଗନ୍ନାଥ